ଗତ ଏପ୍ରିଲ ମାସ 2017 ମସିହାଠାରୁ ପିରହାଟରେ ସରକାରୀ ମଦ ଦୋକାନ ବନ୍ଦ ରହିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମଦ ଦୋକାନ ଜନବସତିଠାରୁ ନିର୍ଦ୍ଧାରିତ ଦୂରତା ମଧ୍ୟରେ କରିବା ଲାଗି କୁହାଯାଇଛି। ତେବେ ମଦ ଦୋକାନୀ ବାରମ୍ବାର ସ୍ଥାନ ବଦଳାଉଥିବା ବେଳେ ଅନେକ ସମୟରେ ବିରୋଧର ଶିକାର ହେଉଛନ୍ତି, ଫଳରେ ଆଜି ପର୍ଯ୍ୟନ୍ତ ପିରହାଟରେ ମଦ ଦୋକାନ ପୁଣି ଖୋଲାଯିବାକୁ ନେଇ ସନ୍ଦେହ ପ୍ରକଟ ହେଉଛି। ଏପରି ସ୍ଥଳେ ପ୍ରଦେଶ ସେବା ସଂଗଠନ ପିରହାଟରେ ମଦ ଦୋକାନ ଖୋଲିବାକୁ ଯାଉଛି ବୋଲି ପ୍ରଚାର କରାଯାଉଛି। ଏହି ସଂଗଠନ ଉକ୍ତ ମଦ ଦୋକାନ ଖୋଲାଯିବାକୁ ବିରୋଧ କରିବା ସହିତ ପଞ୍ଚାୟତରେ ଜନପ୍ରତିନିଧି ଓ ପ୍ରିୟ ରାଜନେତାମାନେ ମୋଟା ଅଙ୍କର ଟଙ୍କା ନେଇ ମଦ ଦୋକାନ ଖୋଲିବା ଲାଗି ଅନୁମତି କରିଥିବା ଡାକବାଜି ଯନ୍ତ୍ର ସହାୟତାରେ ପ୍ରଚାର କରୁଛନ୍ତି, ଯାହାକୁ ତୀବ୍ର ବିରୋଧ କରୁଛି ବିଜୁ ଜନତା ଦଳ। ପିରହାଟରେ ମଦ ଦୋକାନ ପୁଣି ଖୋଲିବା ନେଇ ସରକାରୀ ସ୍ତରରେ କୌଣସି ସୂଚନା ନାହିଁ। ମଦ ଦୋକାନ ଖୋଲିବା ବିରୋଧରେ ଏହି ଦଳ ସମେତ ମହିଳା ମହାସଂଘର୍ଷ କରିଆସୁଛନ୍ତି। ବନ୍ଦ ଥିବା ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଖୋଲିବାକୁ ହେଲେ ତହସିଲ ପ୍ରଶାସନଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନର ମତ ଲୋଡ଼ା ଯାଇଥାଏ, ମାତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିବା ବିଜେଡି ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଜନପ୍ରତିନିଧି ଓ ସରପଞ୍ଚ ବାବଦରେ ଏହି ସଂଗଠନ ପକ୍ଷରୁ ଯେଉଁ ଖରାପ ବାକ୍ୟ ଓ ଶବ୍ଦ ପ୍ରୟୋଗ କରାଯାଉଛି ତାକୁ ଭର୍ତ୍ସନା କରାଯାଉଛି। ସେବା ଉଦ୍ଦେଶ୍ୟରେ ଗଠିତ ଉକ୍ତ ସାମାଜିକ ସଂଗଠନ ମିଥ୍ୟାରେ ଯାହା କରୁଛି ତାକୁ ବିଜେଡି ନିନ୍ଦା କରିବା ସହିତ ଆଗାମୀ ଦିନରେ ସିଧାସଳଖ ବିରୋଧାଭ୍ୟାସ କରିବାକୁ ପଛେଇବ ନାହିଁ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ପଞ୍ଚାୟତ ପ୍ରଶାସନକୁ ବଦନାମ କରିବା ଲାଗି ଏହି ସଂଗଠନ ପକ୍ଷରୁ ଏପରି ଅପପ୍ରଚାର କରାଯାଉଥିବା ମତ ପ୍ରକାଶ ପାଇଛି। ପିରହାଟ ବଜାରରେ କୌଣସି ପ୍ରକାର ମଦ ଦୋକାନ ହେବାର ନାହିଁ କି ପ୍ରଶ୍ନ ବି ଉଠୁନାହିଁ, ଏବଂ କୌଣସି ଲିଖିତ ଆମ ପାଖକୁ ଆସିନାହିଁ କି ଆମେ ଅବଗତ ହୋଇନାହୁଁ କି ତହସିଲଦାରଙ୍କ ପାଖରେ ଲେଖା ନାହିଁ କି ସବ୍କଲେକ୍ଟର ପାଖରେ ନାହିଁ କି ଅନ୍ୟମାନେ କାହା ପାଖରେ ନାହିଁ। କିନ୍ତୁ କାଲି ଯେଉଁ ପ୍ରଦେଶ ସେବା ସଂଗଠନ ପିରହାଟ ବଜାର ଯେଉଁ ପ୍ରକାର ଭାବରେ ଜନପ୍ରତିନିଧିଙ୍କ ବାବଦରେ ଯେଉଁ କୁଚ୍ଛା ରଚନା କଲେ ବା ଯେଉଁ ପ୍ରକାର ଅପପ୍ରଚାର କଲେ ଯେ ଯେଉଁ ଡିଲ୍ ହୋଇଛି ପଇସା ନେଇଛନ୍ତି ଇଏ କରୁଛନ୍ତି, ସିଏ କେଉଁଠୁ ଜାଣିଲେ ଯଦି ତା ସତ୍ୟତା ଦେବେ? ନହେଲେ ଯାହା ପ୍ରଚାର କରୁଛନ୍ତି ସିଏ ପୁଣି କାଲି ସେହି କଥାଟା ପୁଣି ପ୍ରଚାର କରିବେ ଯେ ଆମର ଭୁଲ ହୋଇଛି, ନହେଲେ ଆମେ ତାଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନେବୁ। ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।